ବାର୍ଷିକ ଉତ୍ସବ ଅବସରରେ ଆମ ଗହଣରେ ଉପସ୍ଥିତ ସମସ୍ତ ଅତିଥି ଅଧିକାରୀ, ଅଭିଭାବକ, ଅଭିଭାବିକା, ମାତୃ, ଭଗିନୀ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାବୃନ୍ଦ, ଶ୍ରଦ୍ଧାର ଶିଶୁ କଳିକାଗଣ ଏବଂ ରାଷ୍ଟ୍ର ନିର୍ମାଣରେ ସମର୍ପିତ ମୋର ଆଚାର୍ଯ୍ୟ ଆଚାର୍ଯ୍ୟା ଭାଇ ଭଉଣୀ ସମସ୍ତଙ୍କୁ ଏହି ମନୋଜ୍ଞ ପରିବେଶ ମଧ୍ୟରେ ସ୍ୱାଗତ ଓ ଅଭିନନ୍ଦନ ଜଣାଇ ମୁଁ ବର୍ତ୍ତମାନ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବାକୁ ଯାଉଅଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଶିଶୁ ମନ୍ଦିର ଯୋଜନା ଏକ ଯୌଥ ପରିବାରର ଯୋଜନା। ଏହା ସମସ୍ତଙ୍କ ସୁବ୍ୟବହାର, ଅଦମ୍ୟ ଚେଷ୍ଟା, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା, ଦେହନିଷ୍ଠା, ସମାଜସେବା ପ୍ରତି ବ୍ରତି ଆଦି ମନୋବୃତ୍ତିର ପରିପୃଷ୍ଟ। ସେହିପରି ଆମ୍ଭ ବିଦ୍ୟାଳୟ ଆପଣମାନଙ୍କର ସହଯୋଗରେ ଆଜି 27 ବର୍ଷ ଅତିକ୍ରମ କରି 28 ବର୍ଷରେ ପଦାର୍ପଣ କରିପାରିଛି। ତତ୍ସହିତ ଆଜି ସରସ୍ୱତୀ ଜ୍ଞାନ ମନ୍ଦିରରେ ପରିଣତ ହୋଇପାରିଛି। ଏଠାରେ ଶିଶୁମାନଙ୍କୁ ପାଠ୍ୟ ବିଷୟ ସହିତ ଆଧାରଭୂତ ବିଷୟ ଯଥା ଶାରୀରିକ, ଯୋଗ, ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା, ସଂସ୍କୃତ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ତତ୍ସହିତ ଶିଶୁମାନେ କିପରି ଇଂରାଜୀ ଭାଷାରେ କହିବା ପାଇଁ ଆଗ୍ରହ ପ୍ରକାଶ କରିବେ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ଶିଶୁମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିଶୁସଭା, ବାଲସଭା, ସାମୂହିକ ପ୍ରାର୍ଥନା କାଳାଂଶ, ପାଠାଗାର ଓ କାଳାଂଶମାନ ଆୟୋଜନ କରାଯାଇଛି। ଶିକ୍ଷା ବ୍ୟବସ୍ଥାରେ ଭାରତୀୟ ମୂଲ୍ୟବୋଧକୁ ଅକ୍ଷୁର୍ଣ୍ଣ ରଖିବା ନିମନ୍ତେ ଓ ଶୈକ୍ଷିକ ବାତାବରଣକୁ ମାର୍ଜିତ ଓ ରୁଚି ସମ୍ପନ୍ନ କରିବା ନିମନ୍ତେ ଶିଶୁମାନଙ୍କୁ ପଞ୍ଚପଦୀ ଆଧାରରେ ଶିକ୍ଷଣ କାର୍ଯ୍ୟ କରାଯିବା ସହିତ ପ୍ରୋଜେକ୍ଟର ମାଧ୍ୟମରେ ମଧ୍ୟ କାଳାଂଶମାନର ବ୍ୟବସ୍ଥା କରାଯାଇଅଛି। ଚଳିତ ଶିକ୍ଷାବର୍ଷ ପ୍ରାୟ 1/4/19 ସୋମବାର ଦିନ ଉତ୍କଳ ଦିବସ ପାଳନ ସହିତ ବିଦ୍ୟାରମ୍ଭ ଯଜ୍ଞର ଆୟୋଜନ କରାଯାଇ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ଚାଲୁ କରାଯାଇଥିଲା। ଶିଶୁ, ଅଭିଭାବକ ଓ ଗୁରୁଜୀ ଗୁରୁମା ତଥା ବିଦ୍ୟାଳୟ ସହିତ ସୁସମ୍ପର୍କ ଓ ଉତ୍ତମ ବୁଝାମଣା ଏବଂ ଶିଶୁର ଶୈକ୍ଷିକ ପ୍ରଗତିର ଆଲୋଚନା ନିମନ୍ତେ ବିଭିନ୍ନ ପର୍ଯ୍ୟାୟର ଶିଶୁମାନଙ୍କର ବିଭାଗ ସହ ଅଭିଭାବକମାନଙ୍କୁ ନେଇ ବୈଠକମାନ ଆୟୋଜନ କରାଯାଉଅଛି। ଶିଶୁବାଟିକା ଶିଶୁ ମନ୍ଦିରର କଳିକା ସଦୃଶ। ଏହି କଳିକାଗୁଡ଼ିକୁ ସୁବାସିତ ପୁଷ୍ପରେ ପରିଣତ କରିବାର ସଂକଳ୍ପ ନେଇ କ୍ରିୟାକଳାପ ମାଧ୍ୟମରେ ଅନୌପଚାରିକ ଶିକ୍ଷା ପ୍ରଦାନ କରାଯାଉଅଛି। ତତ୍ସହିତ ବିଦ୍ୟାଳୟ ସ୍ତରରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ଘର ହିଁ ବିଦ୍ୟାଳୟ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେଉଛି। ତା 30/11/19 ତାରିଖ ଦିନ ମାତୃ କର୍ମଶାଳାର ଆୟୋଜନ କରାଯାଇଥିଲା। ପୁରୀ ସହରର ଅବହେଳିତ ବସ୍ତିର ଶିଶୁମାନଙ୍କର ଶିକ୍ଷଣ ନିମନ୍ତେ ବ୍ଲକ କଲୋନୀ ନିକଟସ୍ଥ ଶ୍ରୀରାମନଗରଠାରେ ଏକ ସଂସ୍କାର କେନ୍ଦ୍ର ରହିଛି। ସେହିପରି ଶିଶୁମାନଙ୍କୁ ସୁସଂସ୍କୃତ, ସୁସଂଯତ, ଶ୍ରଦ୍ଧାଶୀଳ କରିବା ନିମିତ୍ତ ଓ ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଆମ ବିଦ୍ୟାଳୟର ବିଭିନ୍ନ ସାମାଜିକ ଓ ରାଷ୍ଟ୍ରୀୟ ପର୍ବ ପାଳନ କରାଯାଇ ଶିଶୁମାନଙ୍କର ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି। ସ୍କାଉଟ ଗାଇଡ୍, ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ବସ୍ତି ସଫେଇ, ସମୁଦ୍ରକୂଳ ସଫେଇ, ତତ୍ସହିତ ରଥଯାତ୍ରା ସମୟରେ ଖାଦ୍ୟ ପାନୀୟ ଏବଂ ଜଳ ବଣ୍ଟନ, ଆଶୁ ଚିକିତ୍ସା ଯୋଗାଇ ଦେବା ସହିତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟମାନ ମଧ୍ୟ କରାଯାଉଅଛି। ଶିଶୁମାନେ କିପରି ସୁସ୍ଥ ରହିବେ ସେଥିପ୍ରତି ମଧ୍ୟ ପ୍ରାରମ୍ଭିକ ସ୍ତରରୁ ଦୃଷ୍ଟି ଦିଆଯାଉଛି। 27/8/19 ତାରିଖ ଦିନ ଶିଶୁବାଟିକାଠାରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ତତ୍ସହିତ ଶିଶୁମାନଙ୍କର ସ୍ମୃତିଶକ୍ତି ବୃଦ୍ଧି ନିମନ୍ତେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ତରଫରୁ ଶିଶୁବାଟିକାଠାରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନଙ୍କୁ ସ୍ୱର୍ଣ୍ଣପ୍ରାସନ୍ନ ବୁନ୍ଦା ପ୍ରଦାନ କରାଯାଇଥିଲା। ଶିଶୁମାନଙ୍କ ମଧ୍ୟରେ ଶାରୀରିକ ଦକ୍ଷତା ବୃଦ୍ଧି ନିମନ୍ତେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଘୋଷ ବାଦ୍ୟ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଉଅଛି। ଚଳିତ ଶିକ୍ଷାବର୍ଷ 2019-20 ଆମ ବିଦ୍ୟାଳୟର 8ମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଶିଶୁ ଭାଇ ଶ୍ରୀମାନ ଆୟୁଷ ରାଉତ ବିଦ୍ୟାଳୟ ତଥା ସଂକୁଳରୁ ବିବେଚିତ ହୋଇ ବିଭାଗ ଓ ସମ୍ଭାଗ ସ୍ତରୀୟ ଖେଳକୁଦ ପ୍ରତିଯୋଗିତାରେ ବାଲ୍ ବର୍ଗରେ ଚମ୍ପିଆନ ହୋଇପାରିଛନ୍ତି। ଶିଶୁମାନଙ୍କର ବୈଜ୍ଞାନିକ ମନୋବୃତ୍ତିର ବିକାଶ ନିମନ୍ତେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ କରାଯାଇ ସେଥିରୁ ଶିଶୁମାନେ ସଂକୁଳ, ବିଭାଗ, ସମ୍ଭାଗ, ପ୍ରାନ୍ତ ଏବଂ ଅଖିଳ ଭାରତୀୟ ସ୍ତରକୁ ଚୟନ ହୋଇଥାନ୍ତି। ଚଳିତ ଶିକ୍ଷାବର୍ଷରେ ମଧ୍ୟ ଆମ ବିଦ୍ୟାଳୟର 8ମ ଶ୍ରେଣୀରେ ଅଧ୍ୟୟନରତ ଶିଶୁ ଭଉଣୀ ସୁଶ୍ରୀ ଶାଶ୍ୱତୀ ପଣ୍ଡା ସମସ୍ତ ସ୍ତରକୁ ଅତିକ୍ରମ କରି ବୈଦିକ ଗଣିତ ପତ୍ରବାଚନରେ ଅଖିଳ ଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଲାଭ କରିପାରିଛନ୍ତି।
ଶିକ୍ଷାବର୍ଷ 2018-19 ନିମନ୍ତେ ଉଦ୍ଦିଷ୍ଟ ୟୁରାନିୟମ୍ ସାଇନ୍ସ ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷାରେ ଆମ ବିଦ୍ୟାଳୟର ନବମ ଶ୍ରେଣୀର ଶିଶୁ ଶ୍ରୀମାନ ପ୍ରିୟାଂଶୁ ଜେନା ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବକୁ ଅକ୍ଷୁର୍ଣ୍ଣ ରଖିପାରିଛନ୍ତି। ସେହିପରି ଟାଟା ଷ୍ଟିଲ୍ ଦ୍ୱାରା ଆୟୋଜିତ ଯୁବ ଜ୍ୟୋତିର୍ବିଜ୍ଞାନ ଅନ୍ୱେଷଣ ପରୀକ୍ଷା 2018-19 ଦଶମ ଶ୍ରେଣୀର ଛାତ୍ର ଶ୍ରୀମାନ ଶକ୍ତିପ୍ରସାଦ ଦାସ ଉତ୍ତୀର୍ଣ୍ଣ ହୋଇ ଜୁନ୍ 3 ଠାରୁ 11 ପର୍ଯ୍ୟନ୍ତ ଇସ୍ରୋ ଭ୍ରମଣରେ ଯାଇଥିଲେ। ଚଳିତ ଶିକ୍ଷାବର୍ଷ 2019-20 ମଧ୍ୟ ସେହି ପରୀକ୍ଷାରେ ଆମ ବିଦ୍ୟାଳୟର ଶିଶୁ ଶ୍ରୀମାନ ଅଙ୍କିତ ଅଞ୍ଜନେୟ ସାମନ୍ତରାୟ ଅଲ୍ ଓଡ଼ିଶାରେ, ଯେଉଁଟାକି ଆମେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍, ସେଠିକି ସେ ନିର୍ବାଚିତ ହୋଇଛନ୍ତି। ପୁରୀ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳାରେ ଆମ ବିଦ୍ୟାଳୟର ଶିଶୁ ସାଇରାମ ମଙ୍ଗରାଜ 7ମ ଶ୍ରେଣୀର ଅଂଶଗ୍ରହଣ କରି ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାକୁ ମଧ୍ୟ ସେ ମନୋନୀତ ହୋଇଛନ୍ତି। ଶିଶୁମାନଙ୍କୁ ଯୁଗୋପଯୋଗୀ ତଥା ସାମାଜିକ ପରମ୍ପରା ସହିତ ନିବିଡ଼ ଭାବରେ ଜଡ଼ିତ ହେବା ପାଇଁ ଶିଶୁ ଶିବିର, ବାଲ୍ ଶିବିର, କନ୍ୟା ଶିବିରର ଆୟୋଜନ କରାଯାଇଥାଏ। ଚଳିତ ଶିକ୍ଷାବର୍ଷର କନ୍ୟା ଶିବିରରେ ଶିଶୁ ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରାୟୋଜିତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭଉଣୀମାନେ ଆଦର୍ଶ ହିନ୍ଦୁ ପରିବାରର ନମୁନା, ବର୍ଜ୍ୟବସ୍ତୁରୁ ଦରକାରୀ ଦ୍ରବ୍ୟ ପ୍ରସ୍ତୁତି, ସିଲାଇ ଶିକ୍ଷା, ମହିଷୀ ମହିଳାଙ୍କ ବେଶ ତଥା ସରସ୍ୱତୀ ଯାତ୍ରା ମାଧ୍ୟମରେ ବିଭିନ୍ନ ଅନୁଷ୍ଠାନକୁ ଯାଇ ତାହାର ପରିବେଶ ସହିତ ଓ ମୁଖ୍ୟଙ୍କୁ ଭେଟି ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଦ୍ୱାରା ତତ୍ସମ୍ପର୍କୀୟ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ। ତତ୍ସହିତ ଚଳିତ ଶିକ୍ଷାବର୍ଷରେ ଶିଶୁବାଟିକା ଆଲୋଚନାଚକ୍ର, ଗ୍ରାମ୍ୟ ଦର୍ଶନ ଓ ଗ୍ରାମ୍ୟ ସଙ୍ଗୋଷ୍ଠୀ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଈଶ୍ୱରଙ୍କ କୃପା, ଶିଶୁମାନଙ୍କ ଅଦମ୍ୟ ଚେଷ୍ଟା, ଗୁରୁଜୀ ଗୁରୁମା ଓ ଅଭିଭାବକମାନଙ୍କର ଆଶୀର୍ବାଦ ପାଇଁ ଆମ ବିଦ୍ୟାଳୟର ଶିଶୁମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଦେଖାଇ ପାରିଛନ୍ତି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2018-19 ପରୀକ୍ଷାରେ ଆମ ବିଦ୍ୟାଳୟର ଶିଶୁ ପୁରୀ ସହରରେ ବିଭିନ୍ନ ସ୍ଥାନରେ ସ୍ଥାନିତ ହୋଇପାରିଛନ୍ତି। ଷଷ୍ଠ ଶ୍ରେଣୀର ମିତ୍ରାଂଶୁ ମାଧ୍ୟମ ପଣ୍ଡା, ଓମ୍ ପ୍ରକାଶ ଦାସ, ପ୍ରତ୍ୟାଶା ପ୍ରିୟଦର୍ଶିନୀ, ସୁଚିସ୍ମିତା ମୁଦୁଲି ଏବଂ ନବମ ଶ୍ରେଣୀରେ ଆୟୁଷ୍ମାନ ନନ୍ଦ, ମୋକ୍ଷଦା ବେହେରା ଓ ଆୟୁଷ ଅଂଶୁମାନ ଭଟ୍ଟ ଏମାନେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇବା ପାଇଁ ବିବେଚିତ ହୋଇଛନ୍ତି। ଠିକ୍ ସେହିପରି ସରକାରୀ ବୃତ୍ତି 2019-20 ଶିକ୍ଷାବର୍ଷ ପାଇଁ ପୁରୀ ମ୍ୟୁନିସିପାଲିଟିରେ ତୃତୀୟ ଶ୍ରେଣୀରେ ସୂର୍ଯ୍ୟନାରାୟଣ ମହାପାତ୍ର ପ୍ରଥମ ସ୍ଥାନ, ସୁପର୍ଣ୍ଣ ଶୁଭଦର୍ଶୀ ମହାପାତ୍ର ଦ୍ୱିତୀୟ ସ୍ଥାନ, ଅମ୍ରିତା ଶିବାନୀ ଚତୁର୍ଥ ସ୍ଥାନ, ରୁଦ୍ରନାରାୟଣ ସାସମଲ ଷଷ୍ଠ ସ୍ଥାନ। ସେହିଭଳି ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତିରେ ଆମ୍ଭ ବିଦ୍ୟାଳୟର ବିଶ୍ୱଭୂଷଣ ବରାଳ ଦ୍ୱିତୀୟ ସ୍ଥାନ, ସୁଚିତ୍ରା ମହାପାତ୍ର ଚତୁର୍ଥ ସ୍ଥାନ, ସାଂସ୍କୃତି ମହାପାତ୍ର ଚତୁର୍ଥ ସ୍ଥାନ ଓ ପଲ୍ଲବୀ ପ୍ରିୟଦର୍ଶିନୀ ପଞ୍ଚମ ସ୍ଥାନ ଅଧିକାର କରି ଆମ ବିଦ୍ୟାଳୟର ଗୌରବକୁ ବଢ଼ାଇଛନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ପ୍ରାଦେଶିକ ମେଧା ଓ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2018-19 ପାଇଁ ସେମାନେ ସୁପର୍ଣ୍ଣ ଶୁଭଦର୍ଶୀ ମହାପାତ୍ର ତୃତୀୟ ଶ୍ରେଣୀର, ପ୍ରାଦେଶିକ ମେଧା ପରୀକ୍ଷାରେ ଚତୁର୍ଥ ସ୍ଥାନ, ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ମଧ୍ୟ ଚତୁର୍ଥ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ଠିକ୍ ସେହିଭଳି ସେମାନେ ଅମ୍ରାନ ଅନୁପମ ପଞ୍ଚମ ଶ୍ରେଣୀ ପ୍ରାଦେଶିକ ମେଧାରେ ଅଷ୍ଟମ ସ୍ଥାନ, ସେମାନେ ଆୟୁଷ୍ମାନ ନନ୍ଦ ନବମ ଶ୍ରେଣୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ପଞ୍ଚମ ସ୍ଥାନ, ସୁଶ୍ରୀ ମୋକ୍ଷଦା ବେହେରା ନବମ ଶ୍ରେଣୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ନବମ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବକୁ ବଢ଼ାଇଛନ୍ତି। ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା 2018-19 ସେମାନେ ଶାଶ୍ୱତ ମହାପାତ୍ର ମୋଟ 569 ନମ୍ବର 93.16 ଶତକଡ଼ା ରଖି ବିଦ୍ୟାଳୟରେ ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଥିଲେ। NRTS ପରୀକ୍ଷା 2018-19 ସୁଶ୍ରୀ ମୋକ୍ଷଦା ବେହେରା ପୁରୀ ମ୍ୟୁନିସିପାଲିଟିରେ ପ୍ରଥମ ସ୍ଥାନ, ଶ୍ରୀମାନ ଅଶ୍ୱନୀ ସବ୍ୟସାଚୀ ବିଶ୍ୱାଳ ତୃତୀୟ ସ୍ଥାନ ଏବଂ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ପଞ୍ଚମ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ସରକାରୀ ବୃତ୍ତି 2017-18 ଠିକ୍ ସେହିଭଳି ତୃତୀୟ ଶ୍ରେଣୀର ଶ୍ରୀମାନ ଓମ୍ ପ୍ରକାଶ ମିଶ୍ର, ଶ୍ରୀମାନ ସ୍ମୃତିରଞ୍ଜନ ସାହୁ, ଶ୍ରୀମାନ କୁମାର ପ୍ରୀତମଜିତ ଓ ସୁଶ୍ରୀ ଅକ୍ଷିତା ସୁନୟିନୀ ବଳ ଯୋଗ୍ୟ ବିବେଚିତ ହୋଇ ବିଦ୍ୟାଳୟର ଗୌରବକୁ ଅକ୍ଷୁର୍ଣ୍ଣ ରଖିଛନ୍ତି। ସରକାରୀ ବୃତ୍ତି 2017-18 ସେହିପରି ପଞ୍ଚମ ଶ୍ରେଣୀର ଶ୍ରୀମାନ ସ୍ୱାଧୀନ ତ୍ରିପାଠୀ, ଶ୍ରୀମାନ ଓମ୍ ପ୍ରକାଶ ଦାସ
ଯୋଗ୍ୟ ବିବେଚିତ ହୋଇ ବିଦ୍ୟାଳୟର ଗୌରବକୁ ଅକ୍ଷୁର୍ଣ୍ଣ ରଖିଛନ୍ତି। ଅଲମ୍ପିଆଡ୍ ସାଇନ୍ସ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ରେ ସିଲଭର ମେଡାଲ ପ୍ରାପ୍ତ ହୋଇଛନ୍ତି ସୁଶ୍ରୀ ଶୁଭଶ୍ରୀ ପାଢ଼ୀ ପଞ୍ଚମ ଶ୍ରେଣୀ, ଶ୍ରୀମାନ ଆର୍ଯ୍ୟମାନଙ୍କର ନବମ ଶ୍ରେଣୀ, ଶ୍ରୀମାନ ଦିବ୍ୟଜ୍ୟୋତି ପ୍ରଧାନ ଦଶମ ଶ୍ରେଣୀ। ସେହିପରି ପୁରୀ ସହରରେ ବିଭିନ୍ନ ସରକାରୀ ଓ ବେସରକାରୀ ତଥା ରାଜ୍ୟସ୍ତରରେ ଆମ ବିଦ୍ୟାଳୟର ଶିଶୁମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅପୂର୍ବ କୃତିତ୍ୱ ଅର୍ଜନ କରିପାରିଛନ୍ତି। ସୋନାଲିକା ଶିବଦାସିନୀ ଶ୍ରେଣୀ ଅଷ୍ଟମ ଓଏନ୍ଜିସି ଦ୍ୱାରା ଆୟୋଜିତ ପିସିଆର୍ରେ ନ୍ୟାସନାଲ୍ ଏସ୍ଏ କମ୍ପିଟିସନ୍ରେ ଫାଇନାଲ୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଂସ୍କୃତି ମହାପାତ୍ର ଷଷ୍ଠ ଶ୍ରେଣୀର ଷ୍ଟେଟ୍ ଲେବୁଲ୍ ଲିଟେରାରୀ କମ୍ପିଟିସନ୍ ତରଫରୁ ପ୍ରବନ୍ଧରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି 18ତମ ଷ୍ଟେଟ୍ ଲେବୁଲ୍ ଚିଲଡ୍ରେନ୍ସ ଫେଷ୍ଟିଭାଲ୍ ତରଫରୁ ପୁରସ୍କୃତ ହୋଇଛନ୍ତି ଜୟଦେବ ବେହେରା ଷଷ୍ଠ ଶ୍ରେଣୀ। ଷ୍ଟେଟ୍ ଲେବୁଲ୍ ଲିଟେରାରୀ କମ୍ପିଟିସନ୍ ଚିତ୍ରାଙ୍କନରେ ଦ୍ୱିତୀୟ ସ୍ଥାନରେ ପୁରସ୍କୃତ ହୋଇଛନ୍ତି ଅଙ୍କିତା ଜେନା ସପ୍ତମ ଶ୍ରେଣୀ। ଷ୍ଟେଟ୍ ଲେବୁଲ୍ ଅଲମ୍ପିଆଡ଼ରେ ଦ୍ୱିତୀୟ ସ୍ଥାନରେ ପୁରସ୍କୃତ ହୋଇଛନ୍ତି ଆର୍ଯ୍ୟମାନଙ୍କର। ଷ୍ଟେଟ୍ ଲେବୁଲ୍ ଡ୍ୟାନ୍ସ କମ୍ପିଟିସନ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱରୂପା ବିଶ୍ୱାଳ ଅଷ୍ଟମ ଶ୍ରେଣୀ। ରାଜ୍ୟସ୍ତରୀୟ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କୃଷ୍ଣପ୍ରିୟା ପାତ୍ର ଅଷ୍ଟମ ଶ୍ରେଣୀ। ନ୍ୟାସନାଲ୍ ଲେବୁଲ୍ ଟାଇକୋଣ୍ଡ କମ୍ପିଟିସନ୍ରେ ତୃତୀୟ ସ୍ଥାନ ଲାଭ କରିଛନ୍ତି ପାୟଲ ବର୍ଜନା ନବମ ଶ୍ରେଣୀ। ନ୍ୟାସନାଲ୍ ଲେବୁଲ୍ ଟାଇକୋଣ୍ଡ କମ୍ପିଟିସନ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀପ୍ରିୟା ହାସଦା ପଞ୍ଚମ ଶ୍ରେଣୀ। ଷ୍ଟେଟ୍ ଲେବୁଲ୍ କ୍ରେଡିଟ୍ ଟାଇକୋଣ୍ଡ କମ୍ପିଟିସନ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୋନାଲିସା ସାହୁ ନବମ ଶ୍ରେଣୀ। ସେହିପରି ବିଦ୍ୟାଳୟର ରୁଦ୍ରପ୍ରସାଦ ଦାସ ସପ୍ତମ ଶ୍ରେଣୀର ଶ୍ରେଷ୍ଠ ପ୍ରତିଭାଗୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଆମ୍ଭ ବିଦ୍ୟାଳୟର ସ୍ୱାଧୀନ ତ୍ରିପାଠୀ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ସେହିପରି ଆମ୍ଭ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଭଉଣୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ବିଭିନ୍ନ ସ୍ଥାନରେ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ଆମ୍ଭ ବିଦ୍ୟାଳୟ ATL ପାଇଁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ନୀତି ଆୟୋଗ ଠାରୁ କାର୍ଯ୍ୟାଦେଶ ପାଇ ଏବେ ତାର କାର୍ଯ୍ୟ ଆରମ୍ଭ କରିଛି। ଏହି ଶିକ୍ଷାବର୍ଷ 2019-20 ଶେଷ ଭାଗରେ ଲାଭ ଶିଶୁ ମନ୍ଦିର ପାଇଁ କାର୍ଯ୍ୟକ୍ଷମ ହୋଇ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେବ। ଏତଦ୍ ବ୍ୟତୀତ ବିଦ୍ୟାଳୟର ନିଜସ୍ୱ ପରିବହନ ବ୍ୟବସ୍ଥା, ବିଦ୍ୟାଳୟ ପରିସରରେ CC କ୍ୟାମେରା ବ୍ୟବସ୍ଥା, 24 ଘଣ୍ଟିଆ ସିକ୍ୟୁରିଟି ବ୍ୟବସ୍ଥା, ଆକ୍ୱାଗାର୍ଡ଼ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା, ବିଦ୍ୟାଳୟକୁ ବିପଦମୁକ୍ତ ରଖିବା ପାଇଁ ଫାୟାର ଏକ୍ସଟିଙ୍ଗୁଇସର୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂର୍ବ ଛାତ୍ର ଶିଶୁ ମନ୍ଦିର ଶିକ୍ଷା ଯୋଜନାର ମୁଖ୍ୟ ଅଂଶ, ସେମାନେ ଏହାର ଚିନ୍ତାଧାରା ଓ ସଂସ୍କାରକ୍ଷମ ବାତାବରଣକୁ ସମାଜ ମଧ୍ୟରେ ପ୍ରସାରିତ କରିବାର ଏକ ନିର୍ଦ୍ଦିଷ୍ଟ ମାଧ୍ୟମ। ପୂର୍ବ ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ଆମ ବିଦ୍ୟାଳୟ ତରଫରୁ ଏକ ୱେବସାଇଟ୍ ମଧ୍ୟ ରହିଛି। ପ୍ରତିବର୍ଷ January 23 ନେତାଜୀ ଜୟନ୍ତୀ ଅବସରରେ ପୂର୍ବ ଛାତ୍ରମାନଙ୍କର ଏକ ଏକତ୍ରୀକରଣ କରାଯାଇ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ସେହିପରି ବିଦ୍ୟାଳୟରେ କେତେକ ଅଭିଭାବିକାମାନଙ୍କୁ ନେଇ ଏକ ମାତୃଭାରତୀ ଗଠନ କରାଯାଇଛି। ସେମାନଙ୍କୁ ବିଦ୍ୟାଳୟର ବିଭିନ୍ନ ଉତ୍ସବ ଦିବସମାନଙ୍କରେ ସାମିଲ କରାଯାଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଅଛି। ଆଜିକାର ଏହି ବାର୍ଷିକ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମରେ ମାତୃଭାରତୀର ଭଉଣୀମାନେ ଆଗ୍ରହର ସହିତ ବିଭିନ୍ନ ଦାୟିତ୍ୱ ନେଇ କାର୍ଯ୍ୟ ତୁଲାଉଛନ୍ତି। ଏହିପରି ସହଯୋଗର ହାତ ବଢ଼ିଲେ ଆମ୍ଭ ବିଦ୍ୟାଳୟ ନିଶ୍ଚୟ ଉନ୍ନତି ପଥରେ ଅଗ୍ରସର ହୋଇପାରିବ। ଏହିପରି ଅନେକ ସ୍ୱପ୍ନ, ସମ୍ଭାବନା, ଆଶା ଓ ଆକାଂକ୍ଷାର ଆବେଗ ବହନ କରି ଭବିଷ୍ୟତ କର୍ମପଥରେ ଅଗ୍ରସର ହେବା ନିମନ୍ତେ ପରମକାରୁଣିକ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିବେଦନ ଜଣାଇବା ସହିତ ଆପଣମାନଙ୍କର ସଦିଚ୍ଛା କାମନା କରି ବିଦ୍ୟାଳୟର ବାର୍ଷିକ ବିବରଣୀକୁ ଏହିଠାରେ ମୁଁ ସାଙ୍ଗ କରୁଅଛି। ଭାରତ।